ଗଞ୍ଜାମରେ ସଙ୍ଗୀନ ସ୍ଥିତି। ସିଲ୍ ହେଲା ଗଞ୍ଜାମ ଖୋର୍ଦ୍ଧା ପ୍ରବେଶ ପଥ। ହଟସ୍ପଟ ଅଞ୍ଚଳରୁ କୌଣସି ବ୍ୟକ୍ତି ଭୁବନେଶ୍ୱର ଆସିପାରିବେ ନାହିଁ। ଗଞ୍ଜାମରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ସ୍ଥିତି। ବଢ଼ୁଛି ସଂକ୍ରମଣ, ଖସୁଛି ନିୟନ୍ତ୍ରଣ। ରାଜ୍ୟ ପାଇଁ ଏବେ ହଟସ୍ପଟ ପାଲଟିଛି ଗଞ୍ଜାମ। ଦକ୍ଷିଣ ଓଡ଼ିଶାର ଏମ୍କେସିଜି ମେଡିକାଲରେ ପଶିଲା କରୋନା। ଏହାପରେ ମେଡିକାଲକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଏମ୍କେସିଜି ଆଉଟଡୋରକୁ ବନ୍ଦ କରାଯାଇଛି। ଜିଲ୍ଲାରେ ଆଜି 215 ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 2863ରେ ପହଞ୍ଚିଛି। କେବଳ 10 ଦିନରେ 1528 ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାରେ ଗତକାଲି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମଧ୍ୟ 3 ମୁଣ୍ଡ ନେଇଛି କରୋନା। କେବଳ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 27 ଛୁଇଁଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଜିଲ୍ଲାକୁ 5 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ପୁରା ଏଣ୍ଟାୟର୍ ଅର୍ବନ୍ ଏରିଆ କି ଯେଉଁଠି ଆମର ପଜିଟିଭ୍ ସଂଖ୍ୟା ବି ଅଧିକ ମିଳୁଛି, ସେଠି ଏକ ମେଗା ହେଲ୍ଥ ସ୍କ୍ରିନିଂ ହେବ। ତ ସେଥିପାଇଁ ଏ ଡିସିଜନ୍ ନିଆଯାଇଛି। ତ ସୋମବାର ପର୍ଯ୍ୟନ୍ତ ଆମର ମାନେ ଗୁରୁବାର ଟୁ ସୋମବାର ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ରହିବ। ତ ଆପଣ ଜାଣିଛନ୍ତି କି ୟା ଭିତରେ ଚାଷୀ ରିଲେଟେଡ୍ ଗୁଡ୍ସ ହେଲ୍ଥ ରିଲେଟେଡ୍ ତାଙ୍କ ଯେଉଁ ଭେହିକଲ୍ ମୁଭମେଣ୍ଟ ଅଛି ସେ ଆଲାଓ ହେବ, ବାକି ଭେହିକଲ୍ ମୁଭମେଣ୍ଟ କିଛି ଆଲାଓ ହେବ ନାହିଁ। ସେପଟେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀ ପଜିଟିଭ୍ ଚିହ୍ନଟ ହେବା ପରେ ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରାଯାଇଛି। ଉପଖଣ୍ଡ ମେଡିକାଲଗୁଡ଼ିକୁ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେବଳ ଜରୁରୀକାଳୀନ ସେବା ଦେବା ପାଇଁ ଖୋଲା ରହିବ ସ୍ୱତନ୍ତ୍ର ଓପିଡି। ଅତ୍ୟନ୍ତ ଜରୁରୀକାଳୀନ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଓପିଡି ଖୋଲା ରହିବା ସହ ଯେଉଁ ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି ସେମାନେ କାର୍ଯ୍ୟ କରିବେ। ଏନେଇ ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ ୱିଲ୍ ଫଙ୍କ୍ସନ୍ ଇନ୍ ଲିମିଟେଡ୍ ୱେ ଫର୍ ଇମର୍ଜେନ୍ସି ଓପିଡି। ୱାର୍ଡ ସବୁ ଫଙ୍କ୍ସନାଲ ଅଛି। ଯେଉଁ ପେସେଣ୍ଟ ଆଡମିଟ୍ ହୋଇକି ଅଛନ୍ତି ଇନ୍ଡୋର୍ସରେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ମେଡିକାଲ କେୟାର ପ୍ରୋଭାଇଡ଼ କରାଯାଇଛି। ଡକ୍ଟର୍ସ ପ୍ଲସ୍ ପାରାମେଡ଼ିକ ଷ୍ଟାଫ୍ ମିଶାଇକରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ। ବୁର୍ଲାରେ ସଙ୍ଗୀନ ହେଉଛି ସ୍ଥିତି। ସତର୍କତା ପାଇଁ ବିଭିନ୍ନ ଅଞ୍ଚଳ ସିଲ୍। ଆସନ୍ତାକାଲିଠାରୁ ବୁର୍ଲା ସହରକୁ ସଟ୍ଡାଉନ୍ ଘୋଷଣା। 2 ଦିନ ଯାଏ ବନ୍ଦ ରହିବ ବୁର୍ଲା। ବୁର୍ଲା ସହରର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଭିସୁଟ ଅଧ୍ୟାପିକାଙ୍କ ସ୍ୱାମୀ କରୋନାରେ ମୃତ୍ୟୁବରଣ କରିବା ପରେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ସମୟରେ ଭିସୁଟରେ 4 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ସହରକୁ ସିଲ୍ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିର ସଟ୍ଡାଉନ୍ରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ସହ ମାଲକାନଗିରିରୁ ସୁରଜ ବେହେରା, ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।